ଆମେ ଗତ କ୍ଲାସର ଜାଣିଥିଲେ ପ୍ରାଣୀ ଗୁଡ଼ିକର ନାମ ହେଲା, ଜାଣିଲେ। ଆଉ ଆଜି ଆମେ ଜାଣିବା ଗଛର ପତ୍ର ଗୁଡ଼ିକୁ ଜାଣିବା ହେଲା। ଆଉ କି କି ଗଛର ପତ୍ର ଜାଣିଛ କହିଲ? ହଁ, ମାନେ ବହୁତ ସାରା ଅଛି ହେଲା। ଆମର ଏଠି ପୃଥିବୀରେ ଯେତିକି ଗଛ ପତ୍ର ଅଛି ଆମେ ସବୁ ତ ଜାଣିନେ ନା, ସେଥି ଭିତରୁ ଆଜି କିଛି ଜାଣିବା ହେଲା। ମୁଁ ଯେତେ ଆଣିଛି, କେତେ ଗୁଡ଼ିଏ ଆଣିଛି ଜାଣିବା। ତୁମକୁ ପଚାରିବି ଜାଣିପାରୁଛ କି ନାହିଁ କହିବ ହେଲା। ଏଇଟା ଏଇଟା କି ପତ୍ର କହିଲ? ବେଲପତ୍ର। ହଁ, ଆଉ ଏଇଟା କି ପତ୍ର? ଭୃସୁଙ୍ଗା ପତ୍ର, ଯେଟା ତରକାରୀରେ ମିଶାନ୍ତି ହେଲା। ଆଉ ଏଇଟା କି ପତ୍ର ଦେଖିବା? ହଁ, ଏଇଟା କି ପତ୍ର? ହଁ, ଆଉ ଏଇଟା କି ପତ୍ର? ତୁଳସୀ ପତ୍ର। ଆଉ ଏଇଟା କି ପତ୍ର? ଏଇଟା ପଣସ ପତ୍ର। ଆହୁରି ବହୁତ ଗୁଡ଼ିଏ ପତ୍ର ଅଛି, କିନ୍ତୁ ଆଜି ଆମେ ଏତିକି 1 2 3 4 5 6ଟା ପତ୍ରର ନାମ ଜାଣିଲେ ହେଲା। ଆଉ ଆଉ ମୁଁ କାଲି ପଚାରିଲେ କହିପାରିବ ତ? ହଁ, ଏଇ ଏଇ ପତ୍ର ଗୁଡ଼ିକୁ ଚିହ୍ନିଥାଅ। ଭଲ ଲାଗିଲା? ଏଇଟା କି ପତ୍ର କହିଲ? ତୁଳସୀ ପତ୍ର ହେଲା। ତୁଳସୀ ପତ୍ର ଖାଇଲେ କଣ ହବ କହିଲ? ହଁ, ଥଣ୍ଡା ଜ୍ୱର ହେଲେ ତୁଳସୀ ପତ୍ର ଖାଇବ, ଭଲ ହେଇଯିବ। ଥଣ୍ଡା ଜ୍ୱର ଭଲ ହେଇଯାଏ, ଜାଣିଲ କି? ସେଇଥିପାଇଁ ଡେଲି ସକାଳେ ବ୍ରଶ କରି ସାରିକି ଏଇ ତୁଳସୀ ପତ୍ରକୁ 7ଟା ଖାଇବ ହେଲା। 7ଟି ଛିଣ୍ଡେଇକି ଖାଇବ, ଦେନେ ଥଣ୍ଡା ଜ୍ୱର ଆଉ ହବନି। ଏବେ ତ ଥଣ୍ଡା ସିଜିନ ନା। ଆଉ ଏଇଟା ଏଇଟା କି ପତ୍ର କହିଲ? ବେଲପତ୍ର କଣ କରେ? ପୂଜା କରନ୍ତି ହେଲା। ବେଲପତ୍ରକୁ ପୂଜା କରାଯାଏ। କୋଉ ଠାକୁରଙ୍କ ପାଖରେ ପୂଜା କରାଯାଏ? ବେଲପତ୍ର ହଉଛି ଶିବଙ୍କର ପ୍ରିୟ ପତ୍ର ହେଲା। ଶିବଙ୍କ ପାଖରେ ଏଇଟା ପୂଜା କରାଯାଏ। ଆଉ ଏଇଟାକୁ ମଧ୍ୟ ଖାଇଲେ ଔଷଧ ହବ ହେଲା। ଏଇଟା ଖାଇଲେ ପେଟ ଥଣ୍ଡା ରୁହେ, ପରିଷ୍କାର ହୁଏ। ସେଇଥିପାଇଁ ଏଇଟାକୁ ଡେଲି ବ୍ରଶ କରି ସାରିକି 3ଟା ପତ୍ର ଏମିତି ଛିଣ୍ଡେଇକି ଖାଇବ ହେଲା କି? ହଁ, ଆଉ କଣ? ଏଇଟା କଣ? ପତ୍ର। ଏଇଟାକୁ ତରକାରୀରେ ମିଶାଯାଏ ହେଲା। ଆଜି ତାହେଲେ ଏତିକି ପତ୍ରର ମହତ୍ଵ ଆଉ ଏତିକି ପତ୍ର ଆମେ ଚିହ୍ନିଲେ ହେଲା। ହଉ।